ସେଇ ଭିଡିଓ ଦେଖିକି ସେ ଭିଡିଓ ପିନ୍ଧିକି ପୁଣି କରିଛି କଣ କହିଲୁ ସଙ୍ଗ କରିଛି ଗୋଟେ ଗୀତ କରିଛି। ଛି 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 ଥୁ। ଏ ଦିଦି ଏ ସେଇଗୁଡା ସେ କେମିତି କିଲୋ ମାନେ ମୁଁ କହିଲି କେତେ ଅସନା ଦେଖା ଯାଉଛି ଛି। ବାଦୁଡି ଭଳି ବାଦୁଡି ବାଦୁଡି ଭଳି ଥିଲା। ଭଲ ହେଇଛି ମା ଏଭଳିଆ ଲୋକ ସହିତ ମୁଁ ସାଙ୍ଗ ହଉଥିଲି ମତେ ମାନିବାକୁ ପଡିବ ଯାହା ହଉ। ସେଗୁଡା କେମିତି ସଫା କରୁଛି ସେଟା ପାର୍ଲର କରୁଛି ତ। ଝାଉଁ ବଣ ଝାଉଁ ବଣ ନୁହେଁ ବେ ବାଦୁଡି ଓଳିଛି। ରାତିରେ ବାଦୁଡି ଓଳିଛି ଲାଇଟ୍ ମାରିକି ଦେଖଉଛି। ମୁଁ ଖାଇଲି ଗୋଟେ ଦିନ ସେଇଟାକୁ ଦେଖିଲି ମୋର ସେଟା ଲାଗିଲା। ବାନ୍ତି 2 ଦିନ ପର୍ଯ୍ୟନ୍ତ ବାନ୍ତି ଚାଲିଲା। ଖାଇବା ପିଇବା ବନ୍ଦ ହେଇଯାଉଛି ସେଟାକୁ ଦେଖିଲେ କେତେ ଅସନା ଛି। ଏ ସତରେ ସେଟା ଅପରିଷ୍କାର ଟା ସୁଧୁ ନୁହେଁ କି କିଛି ପରିଷ୍କାର ନୁହଁ ସିଏ। ପଠେଇଲି ମୁଁ ତାକୁ ଦେଖିଲି ମତେ ବିଶ୍ୱାସ ହେଲାନି ମୁଁ ତାପରେ ଭଲସେ ନିରୀକ୍ଷିକି ଦେଖିଲି। ଛି ଛି। ଏତେ ଅପରିଷ୍କାର ଏତେ ଜୋବରି ମାନେ ନିଜକୁ ନିଜେ ଟିକେ ପରିଷ୍କାର କରୁନି ସେ ଜାଗାରେ ଅଛି। କେମିତି ତାକୁ ତା ସ୍ୱାମୀ ତା ପାଖରେ ବୁଲଉଛି। ଆଉ ସେ ଭିଡିଓରେ ସେ ଭିଡିଓରେ ସେ ଟୋକାର କିଛି ହଉନି। ଏଡିକି ଟେ ଏଡିକି। ସତରେ ମାନେ ସେ କେମିତି ପରିଷ୍କାର ନ ରହୁଛି। ଦିଦି ଆଉ କଣ କହ? ଗ୍ୟାରେଜରେ ଯଦି 1000 ଗାଡି ପଶିବ ଯତ୍ନ ଓ ପିପନିଲା ଭିପନି ଦିଅ ଦେଖନି ଥିପନିଲା ସିପନି ସ୍ୱପ୍ନରେ ଅପ୍ନ ଅଛି ସ୍ୱପ୍ନ କିପନିଛି। अपनों ठीक अपनों ସିପନି ସ୍ୱପ୍ନରେ ଆପନେଇଲା।